ଜମୁଛି ବାସୁଦେବପୁରର ପ୍ରସିଦ୍ଧ ଗଣପର୍ବ କାଳୀପୂଜା। ଦଶ ଦିନ ଧରି ଧୁମଧାମରେ ପାଳନ ହେଉଛି ଏହି ପୂଜା। ହଜାର ହଜାର ଲୋକଙ୍କ ସମାଗମ ସାଙ୍ଗକୁ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରେ ଲାଗୁଛି ଭିଡ଼। ମା କାଳୀଙ୍କୁ ଦର୍ଶନ କରିବା ସହ ସାମାଜିକ ସଚେତନତାର ବାର୍ତ୍ତାକୁ ଲୋକେ ଉପଭୋଗ କରୁଛନ୍ତି। କାଳୀ ଠାକୁର ମେଳା ପାଇଁ ଦେଖିବା ପାଇଁ ଆସିଥିଲି। ବହୁତ ଭିଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ଚାରିଟା ମୂର୍ତ୍ତି, ଚାରି ଜାଗାରେ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ସବୁ ମୂର୍ତ୍ତି ଜାଗାରେ ସବୁ କିଛି ନୂଆ ନୂଆ ମେସେଜ ଦେଇଛନ୍ତି, କେଉଁଠି ପରିବେଶ ରକ୍ଷା, କେଉଁଠି କେମିତି ଆମେ ସଚେତନ ରହିବା। ଛୋଟ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଯିଏ ଆସିନାହାନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି। ଆମଲୋକ ଦୁବାଇ ସେ ଆୟା ହେ ଦେଖନେ କେ ଲି ୟହାଁ ସେ ବହୁତ ସାରା ଦୋକାନ ହେ ଅସଂଖ୍ୟା କୋଲକାତା ସେ ବି ବହୁତ ସାରା ଦୋକାନ ସଂଖ୍ୟା ଅର୍ ବହୁତ ସାରା ଘରୋଇ ଖେଲନା ସବ ହେ ଅର୍ ବହୁତ ସାରା ଦୋକାନ ହେ ୟହାଁ ପେ। ଇଏ ତ କାଳୀ ପୂଜା ଭଦ୍ରକ ମେଁ ବି ବାସୁଦେବ ରେ ବି ଫେମସ ହେ। ଇଏ ଦେଖନେ କେ ଲି ଆୟେ ହେ। ଚଳିତ ବର୍ଷ ପାଞ୍ଚଟି ମଣ୍ଡପରେ ମା ପୂଜା ପାଉଛନ୍ତି। ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ଦେଶ ବାହାରୁ ଲୋକେ ଆସି ମା କାଳୀଙ୍କୁ ଦର୍ଶନ କରିବା ସହ ମେଳାକୁ ଉପଭୋଗ କରୁଛନ୍ତି। ମଣ୍ଡପରେ ସୁସଜ୍ଜିତ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକ ସଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଚଳିତ ବର୍ଷ ତାରିଣୀ ଛକରେ କାଳୀ ମନ୍ଦିରରେ ମାଙ୍କର ପଥର ମୂର୍ତ୍ତି ବେଶ ଲୋକଙ୍କୁ ଆକର୍ଷିତ କରୁଛି। ଏହି ପୂଜାରେ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବା ସହିତ ମନୋରଞ୍ଜନ ପାଇଁ ମଣ୍ଡପ ନିକଟରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ମୀନା ବଜାର ଇତ୍ୟାଦି ଲୋକଙ୍କର ବେଶ ମନମୋହୁଛି। ଏହାସହ ପାଞ୍ଚଟି ଯାତ୍ରା ପରିବେଷଣ ମଧ୍ୟ କରାଯାଉଛି। ଦୀର୍ଘ କୋଡ଼ିଏ ଦିନ ପୂଜା ପାଇବା ପରେ ଡିସେମ୍ବର ଏକ ତାରିଖରେ ମାଙ୍କୁ ମେଲାଣି ଦିଆଯିବ। ପୁରା ଫୁଲ ମସ୍ତି ଚାଲିଛି, ଗୁପଚୁପ ଖାଉଛୁ, ରାମଦୋଳିରେ ବସୁ, ବ୍ରେକ୍ ଡ୍ୟାନ୍ସରେ ବସୁ, ବହୁତ ସାରା ସପିଂ ବି କରୁଛୁ, ଫୁଲ ମସ୍ତି। ଆମେ ଏଠି ଚାରିଟା ମେଢ଼ ପଡ଼ିଛି ତ ସେଗୁଡ଼ାକ ଦେଖିଲୁ, ଆଉ ବହୁତ ସାରା ଦୋକାନ ବି ପଡ଼ିଛି ସେଗୁଡ଼ାକ ବୁଲି ଦେଖିଲୁ। ଆମେ ଠାକୁର ଏଠି ଚାରି ଜାଗା ବୁଲିକି ଦେଖିଲୁ ତ ଭଲ ଲାଗିଲା ଠାକୁର ଦେଖିକିନା। ଯେହେତୁ କାଳୀପୂଜାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ, ସେଥିପାଇଁ ପ୍ରଶାସନ ଓ ସମସ୍ତ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକ ଶାନ୍ତି କମିଟି ବୈଠକ କରାଯାଇଛି। ସହରର କିଛି କିଛି ସ୍ଥାନେ ସିସି କ୍ୟାମେରା ଲଗାଯାଇଛି। ଶାନ୍ତି ଶୃଙ୍ଖଳାର ସହ କେମିତି କାଳୀପୂଜା ପାଳନ ହେବ, ସେଥିପାଇଁ ଫୋର୍ସ ମୁତୟନ ସହିତ ଲୋକଙ୍କ ପାଇଁ ପାଣିଟାଙ୍କି, ଅସ୍ଥାୟୀ ଶୌଚାଳୟ ଓ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଥିବା କମିଟିର ସଭାପତି କହିଛନ୍ତି। ଯାହା ହଉ, ଆମ ବାସୁଦେବପୁରରେ ଏକ ଭାଇଚାରା ସହର, ଏଠି ହିନ୍ଦୁ ମୁସଲମାନ ମିଳିତ ଭାବରେ ଏବଂ ଏଠି ଚାରିଟି କମିଟି ଅଛି। ଚାରିଟି କମିଟି ଆନୁକୂଲ୍ୟରେ ଏ ପୂଜା ମାନେ ପାଳନ କରାଯାଏ। ଆଉ ହଜାର ହଜାର ଲୋକମାନେ ମ୍ୟୁନିସିପାଲିଟି ତଥା ଆଖପାଖ ଅଞ୍ଚଳରୁ ଆସିକି ଦର୍ଶନ କରନ୍ତି। ଆଉ ସେମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଆମର କମିଟି ତରଫରୁ ଯୁବକମାନେ ଅଛନ୍ତି, ତଥା ଆମର ସ୍ଥାନୀୟ ପ୍ରଶାସନ ଆମକୁ ସାହାଯ୍ୟ କରୁଛି। ପରିଷ୍କାର ପରିଚ୍ଛନ୍ନତା ରଖାଯାଉଛି, ଆସୁଛନ୍ତି, କହୁଛନ୍ତି ଏତେ ବଢ଼ିଆ ହେଇଛି, ଆଲୋକମାଳା ହେଇଛି, ଏ ଗୋଟେ ସ୍ଥାନୀୟ ପର୍ବ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।